ଏମିତି ଗୋଟେ କ୍ରିସ୍ପି ଆଉ ଟେଷ୍ଟି ବିସ୍କିଟ୍ ଯଦି ଆମେ ଘରେ ବନେଇ ପାରିବା, ତ ଆମକୁ ବଜାରରୁ ଆଉ ବିସ୍କିଟ୍ କିଣିବାକୁ ପଡ଼ିବନି। ମାତ୍ର ହାଫ୍ କପ୍ ପାଣିରେ କିଛି ଅଟାକୁ ଗୋଳେଇ ଅତି ସହଜ ଉପାୟରେ, ସେ ପୁଣି କମ୍ ଟାଇମ୍ରେ ଆମେ ଏ ବିସ୍କିଟ୍ ଆଜି ବନେଇବା। ସବୁଠୁ ବଡ଼ କଥା ହେଲା, ଆକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ବି କରି ରଖିପାରିବା। ଆମର ଏ ବିସ୍କିଟ୍ ବାହାରୁ ଯେତିକି କ୍ରିସ୍ପି ଦେଖାଯାଉଛି, ତା ଭିତରଟା ଦେଖନ୍ତୁ ସେତିକି ନରମ ରହିବ। ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏମିତି ଗୋଟେ ସହଜ ଆଉ କ୍ରିସ୍ପି ବିସ୍କିଟ୍ ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ମେଜରିଂ କପ୍ରେ ଅଧା କପ୍ ଏଠି ଚିନି ନେଇଛି। ଏଇ କପ୍ରେ ମୁଁ ଆଜି ସବୁ ମାପିକି ନେବି। ମାପିକି ନେବା ଦ୍ୱାରା ଆମର ବିସ୍କିଟ୍ ଯେଉଁଟା ବନିବ, ସେ ପୁରା ପରଫେକ୍ଟ ବନିବ। ଏଇଠି ମୁଁ ଅଧା କପ୍ ଚିନି ଦେଉଛି। ଯେଉଁ କପ୍ରେ ଚିନି ଦେଲି, ସେଇ କପ୍ରେ ଅଧା କପ୍ ପାଣି ମୁଁ ଏଠି ଆଡ଼୍ କରୁଛି। ଆପଣ ଏମିତି ଗୋଟେ ବାଉଲ୍ ବା କପ୍ ସେଟ୍ କରନ୍ତୁ, ଯେଉଁଥିରେ ଆପଣ ସବୁ ମାପିକି ନେବେ। ଏଇଠି ଗୋଟେ ପିଞ୍ଚର ମୁଁ ଲୁଣ ଦେଉଛି, ଯେଉଁଟାକି ଆମର ଟେଷ୍ଟକୁ, କୌଣସି ମିଠା ଜିନିଷରେ ଲୁଣ ଦେବା ଦ୍ୱାରା ତା'ର ଟେଷ୍ଟ ଟିକେ ବାଲାନ୍ସ ହେଇଥାଏ। ଆଉ 3-4 ଟେବୁଲ୍ ସ୍ପୁନ୍ ଏଇଠି ମୁଁ ତେଲ, ଖାଇବା ତେଲ ଟିକେ ଦେଉଛି। ଆଉ ଟିକେ ଆଲମଣ୍ଡ କିଛିଟା ମୁଁ ଏଠି କାଟିକି ନେଉଛି। ଆପଣ ଚାହିଁଲେ ନର୍ମାଲ ବାଦାମ ବି ଏଥିରେ ୟୁଜ୍ କରିପାରିବେ, ଯଦି ଆଲମଣ୍ଡ ପସନ୍ଦ ନାହିଁ। ଆଉ ଟିକେ ଏଠି ଧଳା ରାଶି ଦେଇକି ଆକୁ ଟିକେ ଭଲ ଭାବରେ ସବୁଯାକ ଗୋଳେଇ ନେଉଛି। ଏଇଠି ମୁଁ ଚିନିକୁ ପୁରା ମେଲ୍ଟ କରୁନି। ଟିକେ ଅଧା ଅଧା ଚିନି ରହିଲେ ଟିକେ ଦାନା ଦାନା ଦେଖାଯିବ, ଯେଉଁଟାକି ଆମର ବିସ୍କିଟ୍ ବି ଦେଖିବାକୁ ବଢ଼ିଆ ଲାଗିବ ଆଉ ଖାଇବାକୁ ବି ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ଯେଉଁ କପ୍ରେ ମୁଁ ପାଣି ଆଉ ଚିନି ମାପିକି ନେଇଥିଲି, ସେଇଥିରେ ଟୋଟାଲ ଏଇଠି ମୋତେ 2 କପ୍ ଅଟା ଲାଗିବ। ଏଇଠି ମୁଁ ଅଳ୍ପ ଅଳ୍ପ କରିକି ଅଟାକୁ ଦେଇକି ଆକୁ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଏଠି ଟୋଟାଲ ମୁଁ 2 କପ୍ ଅଟାର ୟୁଜ୍ କରୁଛି। ଅଧିକ ଯଦି ଆପଣଙ୍କୁ ଟିକେ କମ୍ ଅଧିକ ଲାଗୁଛି, ତ ଗୋଟେ 2 ଟେବୁଲ୍ ସ୍ପୁନ୍ ଅଧିକ ଆଉ କମ୍ କରିପାରିବେ। ଏବେ ଆକୁ ମୁଁ ଭଲ ଭାବରେ ଟିକେ ମିଶାଇ ନେଉଛି। ଏବେ ଦେଖନ୍ତୁ, ଏଇଠି ଟୋଟାଲ ଟିକେ ଟିକେ କରିକି ମୁଁ ସବୁଯାକ ଅଟାକୁ ଦେଇ ଦେଉଛି। ଆଉ ଅଳ୍ପ ଆମର ଅଟା ଏଇଠି ବଞ୍ଚି ଯାଇଛି, ଏବେ ତାକୁ ଆମେ ଆଡ଼୍ କରିନେବା। ଭଲ ଭାବରେ ସବୁଯାକ ଅଟାକୁ ଦେଇକି ଆମେ ଗୋଟେ ଟିକେ ଟାଇଟ୍ do ଏଇଠି ବନେଇ ନେବା। ଏଇଠି ସବୁଯାକ ଅଟା ମୁଁ ଆଡ଼୍ କରିସାରିଲିଣି। ଏବେ 2ରୁ 3 ଟେବୁଲ୍ ସ୍ପୁନ୍ ଏଠି ମୁଁ ସୁଜି ଦେଉଛି। ସୁଜି ଦେବା ଦ୍ୱାରା ଆମର ବିସ୍କିଟ୍ଟା ଟିକେ ଦାନା ଦାନା ହେଇକି ବହୁତ ସୁନ୍ଦର ଦେଖାଯିବ ଆଉ କ୍ରିସ୍ପି ବି ବନିବ। ଏବେ ଦେଖନ୍ତୁ, ଆମର do ପ୍ରସ୍ତୁତ ହେଇଗଲା। ଆକୁ ଆମେ 10 ମିନିଟ୍ ପାଇଁ ଟିକେ ଛାଡ଼ିଦେବା, ସୁଜି ଯେମିତି ଆମର ଟିକେ ଭଲ ଭାବରେ ଅଟା ସହିତ ମିଶିଯିବ। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଏବେ କାଢ଼ିକି ଦେଖାଉଛି। ଦେଖନ୍ତୁ, ଆମର ପୁରା ଗୋଟେ ପରଫେକ୍ଟ do ବନିଯାଇଛି। ଏବେ ଆକୁ ଆଉ ଟିକେ ହାଲକା ହାତରେ ଆମେ 1ରୁ 2 ମିନିଟ୍ ଏମିତି ଟିକେ ପ୍ରେସ୍ କରିନେବା। ଆଉ ଯେମିତି ଅଟାର ଗୋଳା ବନାଯାଏ, ସେମିତି ଟିକେ ବଡ଼ ବଡ଼ ସାଇଜ୍ର ଏଠି ମୁଁ ଟିକେ ଗୋଳା ବନେଇ ଦେଉଛି। ଏ ଗୋଳା ବନେଇ ସାରି ଆକୁ ମୁଁ ଟିକେ ଏମିତି ସିଲିଣ୍ଡ୍ରିକାଲ ସେପ୍ ଦେଇ ଦେଉଛି। ଆପଣ ନିଜ ହିସାବରେ ସାଇଜ୍ କେମିତି ବି କରିପାରିବେ। ଏଇଠି ଦେଖନ୍ତୁ, ମୁଁ ସବୁଯାକ ଗୋଳା ଆମର ପ୍ରସ୍ତୁତ କରିସାରିଲିଣି। ଏବେ ଏମିତି ଗୋଟେ ବେଲଣା ପଟା ଉପରେ ଆକୁ ରଖିକି ମୁଁ ଏମିତି ଦେଖନ୍ତୁ, ଆକୁ ଟିକେ 2 ସାଇଡ଼୍ର ଏମିତି ସାଇଜ୍ କରିଦେଉଛି। ଆଉ ଟିକେ ଭଲ ଭାବରେ ରୋଲ୍ କରି କରି ଆକୁ ଗୋଟେ ସିଲିଣ୍ଡ୍ରିକାଲ ସେପ୍ ଦେଇ ଦେଉଛି। ଆକୁ ସବୁଯାକ ଆମର ଗୋଳାକୁ ଏମିତି ସେପ୍ ଦେଇକି ଆମେ ତାକୁ 15ରୁ 20 ମିନିଟ୍ ପାଇଁ ଫ୍ରିଜ୍ରେ ଟିକେ ରଖିନେବା। ଏବେ 15ରୁ 20 ମିନିଟ୍ ପରେ ମୁଁ ଫ୍ରିଜ୍ରୁ ବାହାର କରିକି ଆମର ଗୋଳାକୁ ନେଇ ଆସିଛି। ଦେଖନ୍ତୁ, ୟା ବାହାରଟା କେତେ ଟିକେ ହାର୍ଡ଼ ଦେଖାଯାଉଛି, ଭିତରଟା ସେଇ ଅନୁସାରେ ନରମ ରହିବ। ମୁଁ ଆପଣଙ୍କୁ ଏବେ ଟିକେ କାଟିକାକୁ ଦେଖାଉଛି। ଏବେ ଗୋଟେ ମୁଁ ସାଇଡ଼୍ କରି ନେଉଛି। ଏଇଟା ଦେଖନ୍ତୁ, ମୁଁ ଏମିତି ଗୋଟେ ଛୁରୀ ସାହାଯ୍ୟରେ ଟିକେ ମୋଟା ମୋଟା ପିସ୍ କରିକି କାଟୁଛି। ଯେମିତି ମୋଟା ପିସ୍ କାଟିବା ଦ୍ୱାରା ଆମର ବିସ୍କିଟ୍ଟା ବାହାରୁ ବହୁତ କ୍ରିସ୍ପି ରହିବ ଆଉ ଭିତରୁ ବହୁତ ନରମ ରହିବ। ଦେଖନ୍ତୁ, ମୁଁ ୟାର ବିସ୍କିଟ୍ର ଏମିତି ଗୋଟେ ଗୋଟେ ସେପ୍ ଦେଇ ଦେଉଛି। ସବୁଯାକ ମୁଁ ଏଇଠି କାଟିନେଲି। ଏବେ ତାକୁ ଟିକେ ଏମିତି ହାଲକା ହାତରେ ମୁଁ ଆପଣଙ୍କୁ ଏବେ ଟିକେ ଦେଖାଉଛି। ଏମିତି ଟିକେ ହାଲକା ହାଲକା ପ୍ରେସ୍ କରିଦେଇକି ତାକୁ ଟିକେ ରାଉଣ୍ଡ ରାଉଣ୍ଡ ସେପ୍ ମୁଁ ଦେଇଦେଉଛି। ଦେଖନ୍ତୁ, ଦେଖିପାରୁଥିବେ, ଆଲମଣ୍ଡ ଆଉ ଆମର ରାଶି ଯେଉଁ ପକେଇଛେ, ଇଏ ଦେଖିବାକୁ ବି ବହୁତ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ବି ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏମିତି ଗୋଟେ ଗୋଟେ କରିକି ରାଉଣ୍ଡ ସେପ୍ ମୁଁ ଦେଇଦେଉଛି। ଆପଣ ଏଥିରେ ଟିକେ ଯଦି ଗୁଜୁରାତି ପାଉଡ଼ର ପକେଇବେ, ୟାର ବାସ୍ନାଟା ଆହୁରି ବହୁତ ବଢ଼ିଆ ଆସିବ, ଯେଉଁଟାକି ମୁଁ ସ୍କିପ୍ କରିଦେଇଛି। ଏବେ ଦେଖନ୍ତୁ, ଏମିତି ଗୋଟେ ଗୋଟେ କରିକି ସବୁଯାକ ବିସ୍କିଟ୍ ଆମେ ଏଠି ବନେଇ ନେବା। ଏବେ ମୁଁ ଆପଣଙ୍କୁ ଦେଖାଉଛି କେମିତି ରାଉଣ୍ଡ ରାଉଣ୍ଡ ସେପ୍ କରିକି ଗୋଟେ ଗୋଟେ କରିକି ମୁଁ ଏଠି ବନେଇ ଦେଉଛି। ଏମିତି ଗୋଟେ ଗୋଟେ କରିକି ଏଇଠି ଦେଖନ୍ତୁ, ମୁଁ ସବୁଯାକ ବିସ୍କିଟ୍ ବନେଇ ନେଇଛି। ଇଏ ଦେଖିବାକୁ ଯେତିକି ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗେ। ଏବେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ତେଲକୁ ପ୍ରି ହିଟ୍ କରିକି ରଖିଥିଲି। ତେଲ ଟିକେ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ କରିକି ଆମର ବିସ୍କିଟ୍ ଏଇଠି ସବୁ ଦେଇଦେବା। ଏଇଠି ଆମର ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିବା। ଜମା ବି ହାଇ ଫ୍ଲେମ୍ରେ ବିସ୍କିଟ୍ ବନେଇବେନି। ହାଇ ଫ୍ଲେମ୍ରେ କରିବା ଦ୍ୱାରା ଆମର ବିସ୍କିଟ୍ଟା ବାହାରୁ ପୋଡ଼ିଯିବ ଆଉ ଭିତରୁ କ୍ରିସ୍ପି ବି ବନିବନି। ଏଇଠି ବିସ୍କିଟ୍କି ଆମେ ଓଲଟେଇ ଦେବା। ଦେଖନ୍ତୁ, ଇଏ ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସିଲାଣି। ଏମିତି ଗୋଟେ ଗୋଟେ କରିକି ସବୁ ବିସ୍କିଟ୍ ଟିକେ ଭଲ ଭାବରେ ଲୋ ଫ୍ଲେମ୍ରେ ଆମେ ୟାକୁ ହେବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଆମର ବିସ୍କିଟ୍ ଧୀରେ ଧୀରେ କଲର୍ ଚେଞ୍ଜ ହେଉଛି। ତାକୁ ପୁଣି ଥରେ ମୁଁ ପୁଣି ଅପୋଜିଟ୍ ସାଇଡ଼୍ କି ଟିକେ ଓଲଟେଇ ନେଉଛି, ଯେମିତିକି ଆମର ବିସ୍କିଟ୍ ବହୁତ ଭଲ ଭାବରେ ବାହାରୁ କ୍ରିସ୍ପି ରହିବ ଆଉ ଭିତରଟା ବି କଞ୍ଚା ଜମା ରହିବନି, ଭଲ ଭାବରେ ହେଇପାରିବ। ଏତିକି କଲର୍ ଚେଞ୍ଜ ହେଇଗଲା ପରେ ବିସ୍କିଟ୍କୁ ବାହାର କରିନେବା। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିକି କ୍ଲିକ୍ କରନ୍ତୁ, ମୁଁ ଅପଲୋଡ଼ କରିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ଯିବ। ଏବେ ପୁଣି ଥରେ ଆଉ ଗୋଟେ ଫେଜ୍ର ବିସ୍କିଟ୍ ମୁଁ ଏଠି ଦେଇଦେଉଛି। ଏମିତି ଗୋଟେ ଗୋଟେ କରିକି ଆମେ ସବୁଯାକ ବିସ୍କିଟ୍ ଏମିତି ପ୍ରୋସେସ୍ରେ ଛାଣି ନେବା। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆମର ପୁରା ବନିକି ରେଡ଼ି ହେଇଗଲା ଅତି କ୍ରିସ୍ପି ଆଉ ଟେଷ୍ଟି ଅଟାର ବିସ୍କିଟ୍। ଆକୁ ଆପଣ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ, ଛୁଆଙ୍କୁ ଟିଫିନରେ ବି ଦେଇପାରିବେ, ସନ୍ଧ୍ୟାବେଳେ ଚା ସହିତ ବି ଆକୁ ଖାଇପାରିବେ। ମୋ ଭିଡ଼ିଓ ପସନ୍ଦ ଆସିଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର। ଦେଖା ହେବ ନେକ୍ସଟ ଏକ ନୂଆ ଭିଡ଼ିଓ ସହିତ।